ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଦିଲୀପ। ଆଜିର ଖବର, ପ୍ରଥମ ଖବର, ପୁଣି ଅଷ୍ଟ୍ରେଲିଆ ମହିଳା ଟି-20 ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 19 ରନରେ ହରାଇ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଟି-20 ଫର୍ମାଟରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ସ୍କୋର ଅଷ୍ଟ୍ରେଲିଆ 156 6ଟି ୱିକେଟ ଏବଂ ଦକ୍ଷିଣ ଆଫ୍ରିକା 137ରେ 6ଟି ୱିକେଟ। ପରବର୍ତ୍ତୀ ଖବର, ପ୍ରଦୀପ କୁମାର ଜେନା ରାଜ୍ୟର ପରବର୍ତ୍ତୀ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି। ମାର୍ଚ୍ଚ 1 ତାରିଖରୁ ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ଏସିଏସ୍ ଅନୁ ଗର୍ଗ ନୂଆ ଉନ୍ନୟନ କମିଶନର ଭାବେ ନିଯୁକ୍ତି ହୋଇଛନ୍ତି। ପ୍ରଦୀପ ଜେନାଙ୍କୁ ପଦୋନ୍ନତି ମିଳିବା ପରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଜଳସମ୍ପଦ ସଚିବ ସହ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଇବେ ଅନୁ ଗର୍ଗ। ପରବର୍ତ୍ତୀ ଖବର, ବରିଷ୍ଠ ସାମ୍ବାଦିକ ଅଜିତ ମହାନ୍ତିଙ୍କ ପରଲୋକ। 73 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଧରିତ୍ରୀ, ସମୟ ଆଦି ସମ୍ବାଦପତ୍ରରେ କାମ କରିଥିଲେ ଅଜିତ। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ପିପିଲିସ୍ଥିତ ଗୁଡ଼ିଆ ପୋଖରୀ ନିକଟବର୍ତ୍ତୀ ଶିଉଳାଠାରେ ଥିବା ଦି ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟରେ ସେ ପ୍ରିୟାଙ୍କ ଅଗସ୍ତିଙ୍କ ହାତ ଧରିଛନ୍ତି। ପରବର୍ତ୍ତୀ ଖବର, ମନ୍ କି ବାତ୍‌ରେ ଆଜି କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଅଦରକାରୀ ପଲିଥିନକୁ ବ୍ୟବହାରଯୋଗ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଅବକାରୀ ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପରବର୍ତ୍ତୀ ଖବର, ଦିଲ୍ଲୀର ବହୁ ଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଦୀର୍ଘ ସମୟର ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଟ୍ୱିଟରରେ ପୁଣି ଛଟେଇ। ମସ୍କଙ୍କ ଅଧିକ ଅଧିଗ୍ରହଣ ପରେ ଅଷ୍ଟମ ଥର ଛଟେଇ। ପରବର୍ତ୍ତୀ